ଦେଖନ୍ତୁ, ଆଗରୁ ତ ବର୍ଷା ବର୍ଷା ଆଗରୁ ବି ହଉଥିଲା, ସେ ଖରା ବର୍ଷା ଆପଣ ଦେଖୁଥିବେ ଆଜିକୁ 67 ଡେଜ୍ ହେଇଗଲାଣି, ମୁଁ କୌଣସି ପ୍ରକାରର ମାନେ ହାର ମାନେନି। ଯେହେତୁ ମୁଁ ବି ଗୋଟେ ମାଆ, ମୁଁ ଯେଉଁ ଛୁଆ ପାଇଁ ଆସିଛି ତାର ବାପାର ପରିଚୟ ପାଇଁ, ଆଉ ଯେଉଁ ମୋ ହଜବେଣ୍ଡ ଅଛନ୍ତି, ଯେଉଁ ମାନେ ଯେଉଁ ମାନେ ତାଙ୍କୁ ଦେଖନ୍ତୁ, ରେପ୍ କେସ୍ ଥାଇକି ବି ତାଙ୍କେ ବାହା ହେବା ପାଇଁ ରେଡ଼ି ହେଇଥିଲେ, ସେଥିଯୋଗୁଁରୁ ମୁଁ ଆସିଥିଲି କି ତାକୁ କେମିତି ରୋକିବା ପାଇଁ। ଯେହେତୁ ଆପଣ ଦେଖୁଥିବେ ଏ ଯେଉଁ ମହିଳା ଠିଆ ହେଇଛି, ସିଏ ଆଜ୍ଞା ସେ ଗୋଟେ ଦିନ ଆସିକି ମୋତେ 2 ଅକ୍ଷର ଭାଷାରେ କେଉଁ ଟାଇପ୍ର ଗାଳି କରିଥିଲେ। ଆପଣ ଦେଖୁଥିବେ କି ଏବେ ତ ତାଲା ପଡ଼ିଛି, କାଲି ତ ମୁଁ ଦେଖନ୍ତୁ ଇଭିନିଂ ଟାଇମ୍ରେ ଯେହେତୁ ଗାଧେଇ ନଥିଲି, ମୁଁ ଘରକୁ ଯାଇଥିଲି ଟିକେ ଫ୍ରେଶ୍ ହେବା ପାଇଁ ମୋ ଛୁଆକୁ ଦେଖିବା, ସେତିକି ଭିତରେ ଆଜ୍ଞା ଦେଖନ୍ତୁ ତାଲା ପକେଇକି ସମସ୍ତେ ଘରେ ସମସ୍ତେ ସବୁ ପଳେଇ ଯାଇଛନ୍ତି। ମୋ ଶାଶୁ ଶ୍ୱଶୁର ପୁଣି ମୁଁ ପୋଲିସକୁ ଷ୍ଟାଫକୁ ପଚାରିଥିଲି, ସେ ମାନେ କେତେବେଳେ ଗଲେ ଆଉ କେମିତି ଗଲେ ବୋଲି ପଚାରିଥିଲି, ସେ କହିଥିଲେ କି ତାଙ୍କେ ମୋ ଶାଶୁ ଶ୍ୱଶୁର ପୁଣି ସ୍କୁଟିରେ ପଳେଇ ଗଲେ, ତାପରେ ଯେଉଁ ଜେଜେ ଶାଶୁ ଜେଜେ ଶ୍ୱଶୁର ତାଙ୍କେ ଏପଟେ ଅଟୋରେ ଗଲେ ବୋଲି କି ଆପଣ ଦେଖୁଥିବେ ତାଙ୍କେ ଆସିଥିଲେ ହାରାସମେଣ୍ଟ କରି ହାରାସ କରିବା ପାଇଁ, ତାକି ଏଠି ଉଠି ଯିବା ପାଇଁ ଆଉ କିଛି ନାହିଁ। ଯେହେତୁ ପାଲ ଫାଲ ଚିରୁଛନ୍ତି, ଏସବୁ ତ ଆଗରୁ କରି ଆସିଥିଲେ, ମୁଁ ତ ଆଗରୁ ଆପଣ ଦେଖୁଥିବେ ତାଙ୍କର ଘର ଭାଙ୍ଗିନି କି ତାଲା ଭାଙ୍ଗୁନି କି ତାଙ୍କ ଘର ଭିତରେ ପଶୁନି, ମୁଁ ତ ପିସ୍ ମେଣ୍ଟେନ୍ କରିକି ଚାଲିଥିଲି। କାହିଁକି ମୋ ସାଙ୍ଗରେ ତାଙ୍କେ ଲାଗୁଛନ୍ତି, କାହିଁକି ସେ ଦିନେଶକୁ ଡାକିକି ସବୁ ଜିନିଷର ସମାଧାନ କରିଦେଉନାହାନ୍ତି? ତାଙ୍କେ ଜାଣିଛନ୍ତି କେଉଁଠି ଅଛି, ତାକୁ ନେଇକି ପଳେଇ ଆସନ୍ତୁ, ନେଇକି ତାଙ୍କେ ଘଡ଼ିକି ଯାଉଛନ୍ତି, ଘଡ଼ିକି ଆସୁଛନ୍ତି, ତାଙ୍କ ପୁଅ ନେଇକି ଆସୁନାହାନ୍ତି, ମୋତେ କାହିଁକି ମୋ ସାଙ୍ଗେ ଲାଗୁଛନ୍ତି? ମୁଁ ଆଜ୍ଞା ମୋର କିଛି ଯଦି ଦିନେଶ ସହିତ ରିଲେସନ୍ ନଥାନ୍ତା, ମୁଁ ଏଠି ବସିଥାନ୍ତି କି? କାହିଁକି କଲେକ୍ଟର ଅଫିସ୍ ଯାଇ ବଣ୍ଡ ସିଗ୍ନେଚର୍ କଲେ ତହସିଲ ଅଫିସ୍ରେ? କ'ଣ ଦରକାର ଥିଲା ସେଠି ସିଗ୍ନେଚର୍ କଲେ? ତ ମୁଁ ଯଦି ଅଭିଯୋଗ ଥିଲା, ପାଲ ବାନ୍ଧିବାକୁ ହେବନି, ପିଣ୍ଡାରେ ବସିବାକୁ ହେବନି, ରୋଡ଼୍ରେ ବସେ, ଏସବୁ ଜିନିଷ ଆଗରୁ ସେଠି ଲେଖାପଢ଼ା କରିକି ଆଣିଥାନ୍ତେ, ମୋତେ ସେ ଇନ୍ଷ୍ଟ୍ରକ୍ସନ୍ ଦେଇଥାନ୍ତେ ତୁମେ ପିଣ୍ଡାରେ ବସିବାକୁ ହେବନି, ପାଲ ଟାଣିବାକୁ ହେବନି, ତ ମୋତେ ଯେମିତି କହିଥାନ୍ତେ ସେଇ ଅନୁସାରେ ମୁଁ ସେଇ ଟାଇପ୍ର ପିସ୍ ମେଣ୍ଟେନ୍ କରିଥାନ୍ତି। କ'ଣ ପାଇଁ ଏବେ ଏଇ କଥା ଉଠୁଛି? ଏବେ କ'ଣ ପାଇଁ ଡିଏନ୍ଏ ରିପୋର୍ଟ ମୋତେ ମଗାଯାଉଛି? ଡିଏନ୍ଏ ତୁମେ କିଏ ମୋତେ ମାଗିବା ପାଇଁ? ଯଦି ମାଗୁଛ ମୋତେ ଡିଏନ୍ଏ ମାନେ ରିପୋର୍ଟ, ତ ମୋ ହଜବେଣ୍ଡ ସେ କଥାଟା କହିଲେ ବେଟର୍ ରହିବ ଡିଏନ୍ଏ ମାଗିବାଟା। ବଟ୍ ଖାଲି ଖାଲିରେ ଡିଏନ୍ଏ ଯେହେତୁ ଡିଏନ୍ଏ ବି ପଜିଟିଭ୍ ଅଛି, SDPO କହିଲେ, IO କହିଲେ, SP କହିଲେ, ଆଉ କିଏ କହିବ ଆଜ୍ଞା? ତାଙ୍କୁ ଯଦି ଦରକାର ଅଛି ଏତେ କ'ଣ ଡିଏନ୍ଏଟା ଗୋଟେ କ'ଣ ଖେଳ ଘର କି ଆଜ୍ଞା? ସେଇଟା ଯେହେତୁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେ ଜିନିଷ କୋର୍ଟରେ ହିଁ ରହିବ। ମୁଁ ନାଇଦର କୋଡ଼େ ମୋତେ ଦେଖିକି ଦେଇଦେଇନି ଆଜ୍ଞା, ସେଇଟା ଯେହେତୁ କୋର୍ଟକୁ ଦରକାର ଥିଲା କି କାହାର ଛୁଆ କ'ଣ, ସେଇଟା କୋର୍ଟ ପ୍ରୁଫ୍ କରିବ, କୋର୍ଟ ପାଖରେ ଅଛି। ତୁମକୁ ଏତେ ଦରକାର ଅଛି ତୁମେ ଯାଇକି ତୁମ ଆଡ଼ଭୋକେଟ୍କୁ କହିକି ସେଠି ଜିନିଷଟା କାଢ଼ୁନାହାନ୍ତି, ତାଙ୍କ ଛୁଆ କି ନ ଛୁଆ ଜଣାପଡ଼ିବ? ଆଗାମୀ ଦିନରେ ଯେବେ ମୋତେ କୋର୍ଟ ଦେବେ, ମୁଁ ସେବେ ନେଇକି ଆସିବି ଏଇଠି ତାଙ୍କ ଘର ପିଣ୍ଡାରେ ଚିପକେଇବି। ଆଉ ଯେଉଁ ଦିନେଶର ମା କହୁଛନ୍ତି, ମୁଁ ଦିନେଶର ମାଆକୁ ବି କହୁଛି, ଯଦି ପଜିଟିଭ୍ ଆସିଥିବ ତୁମେ ମୋତେ ବୋଉ ରୂପରେ ଘରକୁ ନେବେ କି?